ଭାଇ ଆମର ଯେଉଁ ଯୁବକଳା କମିଟି ଅଛି, କମିଟିରୁ କିଛି ପିଲା ତ ବିଜେଡ଼ିକୁ ଯାଇଥିଲେ, ତ ବିଜେଡ଼ିକୁ ଯେଉଁ ଯାଇଥିଲେ କାହିଁକି ନା ଆମ ଧରମପୁର ଯେଉଁ ଯୁବକଳା କମିଟି ଅଛି, ଯୁବକଳାର ଆମର 40-45 ପିଲା ହବୁ, କିନ୍ତୁ 18 ପିଲାଙ୍କୁ ସେମାନେ କିଛି ପ୍ରଲୋଭନ ଦେଖେଇ କିମ୍ବା କୌଣସି ମାର୍ଗରେ ତୁମକୁ ଏଇ ସୁବିଧା କରିବୁ ସେଇ ସୁବିଧା କରିବୁ ଏମିତି କହି ତାଙ୍କୁ ସେ ନେଇକି ଯାଇଥିଲେ ବିଜେଡ଼ି ପାର୍ଟି ବିଜେଡ଼ିର। ଆଉ ଯେଉଁ 40 ପିଲା ଅଛୁ, ତ ଧରମପୁରର ଯୁବକଳା କମିଟିର ସଭାପତି ଧର୍ମରାଜ ଭାଇ ଯାଇଥିଲେ, ତ ଧର୍ମରାଜ ଭାଇ ବି ଇଏ ଗୋଟେ ନିରୀହ ଲୋକ, ସେ କିଛି ଜାଣି ହିଁ ନାହାନ୍ତି। ତାଙ୍କୁ ସଭାପତି ଦାୟିତ୍ୱଟା ଦିଆଯାଇଛି କିନ୍ତୁ ସେ କିଛି ଜାଣିନାହାନ୍ତି। ତ କିଛି ପିଲା ଆମର ବି ଅଛନ୍ତି, ସେ ପିଲାଙ୍କ ଇଏରେ ଯାଇଥିଲେ, ତ ତାଙ୍କର ବି କୌଣସି ଭୁଲ ନାହିଁ, କିମ୍ବା ସେ 18 ପିଲାଙ୍କର ବି କୌଣସି ଭୁଲ ନାହିଁ, ଯେହେତୁ କିଛି ପ୍ରଲୋଭନ ଦେଖେଇକି ସେମାନଙ୍କୁ ଇଏ କରିଦେଇଥିଲେ। ଆଉ ଯେଉଁ 60 ପରିବାର ବୋଲି ବିଜେଡ଼ି କହୁଛି, ତ 60 ପରିବାର ଏଠି କେହି ମିଶିନାହାନ୍ତି। ଆମ ଯୁବକଳା କମିଟିରେ ଆମେ 40-45 ପିଲା ହବୁ, 40-45 ପିଲା ବୋଲି କହିଛନ୍ତି, କିନ୍ତୁ ସେଇ ଜିନିଷଟାକୁ 60 ପରିବାର ବୋଲିକି ସେମାନେ କହିଛନ୍ତି। ଏଇଟା ହେଉଛି ବିଜେପି ଗାଁ, ବିଜେପି ଗଡ଼ କହିଲେ ଅତୃପ୍ତି ହେବନି। ଏଇ ଜାଗାରେ କେବଳ ବିଜେପି ଛଡ଼ା ଆଉ କୌଣସି ଜାଣିନାହାନ୍ତି। ଏଇଟାକୁ ସେମାନେ ବିଜେଡ଼ି ବାଲା କେମିତି ଛିନ୍ଭିନ୍ କରି ଫଟାଇବା ପାଇଁ ବୋଲିକରି ଯୁବକ ପିଲାମାନଙ୍କୁ ସେମାନେ ନେଇକି ଗଲେ, ଆଉ ବିଜେଡ଼ିରେ ସେମାନେ ସେଇଠିକୁ ନେଇକରି ଗଲେ, ଆଉ ତାର ସେମାନେ ବିଜେଡ଼ିରେ ମିଶାଇଲେ। ତ ସେ ପିଲାମାନେ ଆଜି ଆସିକି ସେମାନେ ଗାଁକୁ ଯେତେବେଳେ ପହଞ୍ଚିଲେ, ଆମେ ଜାଣିଲୁ ଯେ ପିଲାମାନଙ୍କୁ ନେଇକି ମାନେ ବିଜେଡ଼ିରେ ମିଶାଇଲେ। ଏଣୁକରି ସେମାନଙ୍କୁ ଆମେ କହିଲୁ କାହିଁକି ଆପଣମାନେ ଗଲେ ବୋଲି କହିବାକୁ, ସେମାନେ ନାଇଁ, ଆମକୁ ବିଜେଡ଼ିର କର୍ମୀ ଯାକ ଆମକୁ ଭୁଆଁ ବୁଲେଇକି ନେଇଗଲେ। ଗଲା ଉତାରୁ ଆମକୁ ସେମାନେ ଜବରଦସ୍ତି ବିଜେଡ଼ିର ଉତରିରେ ପକାଇଦେଲେ। ତ ଆମେ ଏତିକି ଏଇଟା ଆମେ ଜାଣିଛୁ, ଆଉ ଗାଁକୁ ଆସିଲା ଉତାରୁ ସେମାନେ ନିଜ ବିଜେପିକୁ ସେମାନେ ଫେରି ଆସିଲେ। ଗତ 12 ଦିନ ରବିବାର ଦିନ ଆମେ ଯୁବକ କଳା ସଂଘରୁ ଆମେ ଅଛୁ 45 ମେମ୍ବର, ସେ ଭିତରୁ ଆମେ ସବୁ ତ ନାହୁଁ, ସବୁ ବାହାରେ ଅଛନ୍ତି, ଅଧା ଯେତେ ଗାଁରେ ଅଛୁ ସେଥିମଧ୍ୟରୁ 17 ଆମେ କଥା ହେଇକିରି MLA ସହିତ ମିଶିବା, ଆମର ଦୁଃଖ କ'ଣ, ଆମର ଅଭାବ କ'ଣ ଆମେ ଜଣେଇବା ତାଙ୍କୁ। ଏ ହିସାବରେ ଆମେ MLA ପାଖକୁ ଯିବା ପାଇଁ ଡିସାଇଡ଼ କଲୁ। ତାପରେ ଯେଉଁ ଗଲା ପରେ MLAଙ୍କ ଭେଟ ହେଲାନି, ତାପରେ ଆମ ସହିତ ଆସିଥିଲେ ଆମର BJDର କେତେ କର୍ମୀ, ସେମାନେ ଆମକୁ କହିଲେ ବାଲିଗୁଡ଼ା ଯିବା। ବାଲିଗୁଡ଼ା ଗଲା ପରେ ଆମେ ଜାଣିନଥିଲୁ ଯେ ଆମେ BJDରେ ମିଶିବୁ ବୋଲି, ଆମେ କହିଲୁ ଆମର ଅସୁବିଧା କ'ଣ। ତାପରେ ତାଙ୍କେ ଆମକୁ ଉତ୍ତରିଏ ପକାଇଲେ, ଉତ୍ତରିଏ ପକାଇଲା ପରେ କହିଲେ 60 ପରିବାର ଆମେ BJDରେ ସାମିଲ ହେଲୁ ବୋଲି। କିନ୍ତୁ ଏଇ 60 ପରିବାର BJDରେ ସାମିଲ ହେବାଟା ଭୁଲ କଥା ଧରମପୁର, ଏଇଟାକୁ ଆମେ ଖଣ୍ଡନ କରୁଛୁ, ଆଉ ଆମେ BJPରେ ଅଛୁ, BJPରେ ହିଁ ରହିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।